କରୋନା କଟକଣା ଜାରି ରହିଥିବା ବେଳେ ଗାନ୍ଧୀନଗର ଛକ ନିକଟରୁ ଏକ ଗୁରୁତର ଅସୁସ୍ଥ ଧଳା ପେଚାକୁ ସୋମବାର ଉଦ୍ଧାର କରାଯାଇଛି। ଏହି ପେଚାଟି ଖାଦ୍ୟ ନ ପାଇ ଗଛରୁ ଖସି ପଡ଼ିବା ଫଳରେ ତା'ର ଗୋଟିଏ ଡେଣାକୁ ଗଭୀର ଆଘାତ ଲାଗିଥିଲା। ଏ ସମ୍ପର୍କରେ ଗୋସେବା ସଂଗଠନର ଲଲାଟେନ୍ଦୁ ଚୌଧୁରୀ ଖବର ପାଇ ପଶୁ ଚିକିତ୍ସାଳୟର ଡାକ୍ତର ସୌମ୍ୟକ ସ୍ୱାଇଁଙ୍କ ସହ ଯୋଗାଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ଡାକ୍ତର ସ୍ୱାଇଁ ଓ ଅନ୍ୟ କର୍ମଚାରୀମାନେ ପହଞ୍ଚି ପେଚାଟିର ଅସ୍ତ୍ରୋପଚାର କରିଥିଲେ। ବର୍ତ୍ତମାନ ପେଚାଟିର ସ୍ୱାସ୍ଥ୍ୟ ଠିକ୍ ରହିଥିବା ଡାକ୍ତର ସ୍ୱାଇଁ ଏବଂ କର୍ମଚାରୀ ଗୋବିନ୍ଦ ଚନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି। ଏହାପରେ ଏହି ପେଚାଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏପରି କଟକଣା ସମୟରେ ପେଚାଟିର ଚିକିତ୍ସା କରାଯାଇଥିବା ଯୋଗୁଁ ପଶୁ ଚିକିତ୍ସାଳୟ କର୍ମଚାରୀମାନଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି।